ହାତର ମୁଠାଏ ଚାଉଳ ଗୋଟିଏ ଗୁଆ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଲାଗିବ। ମୁଁ କେତେ ଭାଗ୍ୟବାନ, ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଉଦ୍ଘାଟନ ହେବା ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ପଞ୍ଚାୟତକୁ ଅର୍ପଣରଥ ପରିଭ୍ରମଣ କରି ଗୁଆ ଓ ଚାଉଳ ସଂଗ୍ରହ କରାଯାଉଥିବା ବେଳେ ଆଜି ଢେଙ୍କାନାଳ ଓଡ଼ାପୋଡ଼ା ବ୍ଲକ ସିମିନଇ ପଞ୍ଚାୟତରେ ଅର୍ପଣରଥ ଗ୍ରାମ ପରିକ୍ରମା କରିଥିଲା। ଅଞ୍ଚଳବାସୀ ଏହି ରଥକୁ ନାମ ସଂକୀର୍ତ୍ତନ ସହ ସ୍ୱାଗତ କରି ଘର ଘର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ବହୁତ ବଢ଼ିଆ ଅଛି ଯେ ଆମର ଅଲରେଡ଼ି କାଲିଠାରୁ ଶ୍ରୀକ୍ଷେତ୍ର ପରିକ୍ରମାର ପ୍ରକଳ୍ପର ଯେଉଁ ଆମର ଶୁଭ ଉଦ୍ଘାଟନ ହେବ 17 ତାରିଖରେ ତାକୁ ନେଇ ଆମ ଓଡ଼ିଶା ସରକାର ଯେଉଁ ନେଇଛନ୍ତି ଷ୍ଟେପ୍ ନେଇଛନ୍ତି, ଗାଁ ଗାଁ ବୁଲି ଆମେ ଅରୁଆ ଚାଉଳ ଆଉ ଗୁଆ ଆଦାୟ କରୁଛୁ, ସଂଗ୍ରହ କରିକି ବର୍ତ୍ତମାନ କାଲି ଆମେ ବୁଲିଥିଲୁ ଦୁଇଟା ଗାଁ, ଆମର ନୀଳାମ୍ବରପୁର ଗାଁ ଆଉ ସିମିନଇ ଗାଁ। ଆଜି ଆମେ ସେକେଣ୍ଡ ଦିନରେ ଆମେ ଅଙ୍କ୍ରାନ୍ତିପୁର ଆମ ଗାଁଟା ଆମେ ଅଙ୍କ୍ରାନ୍ତିପୁର ଗ୍ରାମର ସମସ୍ତଙ୍କ ଡୋର୍ ଟୁ ଡୋର୍ ଆମେ ସଂଗ୍ରହ କରି ଆମେ ଶିକ୍ଷକକୁ ପଠାଇବୁ। ଏହା ସବୁ ବହୁତ ଆନନ୍ଦଦାୟକ ଲାଗୁଛି, ଦୁଇ ଦିନ ହେଲା ମାନେ ଗ୍ରାମବାସୀ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି। ଆପଣ ଏଇପଟେ ଚାଲିଯିବେ, ଘରେ ଘରେ ଜଗନ୍ନାଥଙ୍କର ମାନେ ଭକ୍ତ ଅଛନ୍ତି, ଆପଣ ଏଇପଟେ ଚାଲିଗଲେ ସମସ୍ତଙ୍କ ଘରୁ ବାହାରି ଆସି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ବଡ଼ ଖୁସିର ବିଷୟ କି ଆମ ଅରୁଆ ଚାଉଳ କି ଗୁଆ ଆମ ଶ୍ରୀକ୍ଷେତ୍ର ଯିବ, ସମସ୍ତେ ତ ଯାଇପାରୁନାହାନ୍ତି, କମସେ କମ୍ ଏଇ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ମାନେ ପ୍ରୟାସ ତ ଗୋଟେ ନିଆରା ପ୍ରୟାସ, କିନ୍ତୁ ଘରୁ ଘରୁ ଅରୁଆ ଚାଉଳ ସେ ନିଜେ ମୁଠାରେ ଦେଉଛନ୍ତି, ସେଟା ଯାଇ ଶ୍ରୀକ୍ଷେତ୍ରରେ ଲାଗିବ, ଏ ହେଉଛି ଗୋଟେ ଆନନ୍ଦଦାୟକ ବିଷୟ। ସିମିନଇ ଗ୍ରାମରେ ମହିଳାମାନେ ଶୁଦ୍ଧ ପୁତ୍ତ ଭାବେ ନିଜ ଅଗଣାରେ ଲିପାପୋଛା କରି ଶୁଭ କଳସ ବସାଇ ହରିବୋଲ ହୁଳହୁଳି ଦେଇ ଅରୁଆ ଚାଉଳ ଓ ଗୁଆ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଗ୍ରାମଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।